ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି, ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି ନିଆଁ ବିବାଦ। ଆୟତ ହୋଇପାରୁନି ଶିମିଳି ପାଳର ନିଆଁ। ଯାହା ଖବର ଆସୁଛି, ପାଖାପାଖି 18 ରେଞ୍ଜରେ 18 ସ୍ଥାନରେ ନିଆଁ ଲାଗିଛି ଏବଂ ସରକାର ପ୍ରଥମରୁ ଚେତିନଥିଲେ, ଏବେ ସରକାର ଚେତିଛନ୍ତି, ଏକ ଟାସ୍କଫୋର୍ସ ଗଠନ କରିଛନ୍ତି। ଏବଂ ଏ ଟାସ୍କଫୋର୍ସ ଗଠନ କରିବା ପରେ ଡେରାଡୁନ୍ ଓ ହାଇଦ୍ରାବାଦରୁ 3 ବିଶେଷଜ୍ଞ ଟିମ୍ ଆସିବ, ସେ କଥା ମଧ୍ୟ ସରକାର ଆଜି ସୂଚନା ଦେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଯେବେ ସରକାର କହୁଥିଲେ, PCCF କହୁଥିଲେ ଯେ ସେମିତି କିଛି ଘଟଣା ଘଟିନାହିଁ, ସେମିତି ନିଆଁ ଲାଗିନାହିଁ ଏବଂ ଗୋଟେ ପ୍ରକାର ଏହାକୁ ଲୁଚାଇବା ପାଇଁ ଚେଷ୍ଟା କରୁଥିଲେ, ଆଜି ମୟୂରଭଞ୍ଜ SP ଏକ ଟ୍ୱିଟ୍ ଏବଂ ଫଟୋ, କିଛି ଫଟୋ ସେ ଯେତେବେଳେ ଟ୍ୱିଟ୍ କରି ଗଣମାଧ୍ୟମ ସାମ୍ନାକୁ ଆଣିଲେ, ସେତେବେଳେ ଗୋଟେ ପ୍ରକାର ସ୍ପଷ୍ଟ ହେଲା ଯେ ସରକାର ପ୍ରଥମରୁ ଏହାକୁ ଲୁଚାଇବା ପାଇଁ ଚାହୁଁଥିଲେ କି। ଯେତେବେଳେ ଏହି ପ୍ରସଙ୍ଗ ସାମ୍ନାକୁ ଆସିଲା, ସେତେବେଳେ ଆଜି BJP ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କର ଅବହେଳା ଓ ଅପାରଗତାକୁ ଦାୟୀ କରି ବସିଛି। ଏହି ପ୍ରସଙ୍ଗରେ ଆଜି ଆମର ଆଲୋଚନା ପ୍ରଶ୍ନକାଳରେ ଆମ ସହିତ ଯେଉଁମାନେ ସାମିଲ ହେବେ ସେମାନଙ୍କ ପରିଚୟ କରାଇଦେଉଛି। ବିଶ୍ୱଜିତ ମହାନ୍ତି ପରିବେଶବିତ, ସେ ସାମିଲ ହେବେ। ଅଜୟ ମହାପାତ୍ର ପୂର୍ବତନ PCCF, ପିଣ୍ଟୁ ମାଇତି ମୟୂରଭଞ୍ଜରୁ ଭଞ୍ଜ ସେନାର ସଭାପତି, ସେ ମଧ୍ୟ ଆମ ସହିତ ସାମିଲ ହେଉଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଭଞ୍ଜ ସେନାର ସଭାପତି ଯିଏ ଅଛନ୍ତି ପିଣ୍ଟୁ ବାବୁ, ଆପଣଙ୍କ ପାଖରୁ ଯେଉଁ ଘଟଣା 8 ତଳେ ଘଟିଥିଲା, ପ୍ରଥମରେ ସରକାର ଏହାକୁ ସେମିତି ଗୁରୁତ୍ୱ ଦେଲେ ନାହିଁ, ବର୍ତ୍ତମାନର ସ୍ଥିତି କ'ଣ? ଯାହା ଚିତ୍ର ସାଟେଲାଇଟ୍ ଚିତ୍ର ମାଧ୍ୟମରେ କୁହାଯାଉଛି ଯେ 5 ରେଞ୍ଜରେ 18 ସ୍ଥାନରେ ନିଆଁ ଲାଗିଛି, ଇଏ ଅଧିକ ସ୍ଥାନ ହୋଇପାରେ ନା ଏତିକି ପ୍ରକୃତରେ ଏତିକି ସ୍ଥାନରେ ନିଆଁ ଲାଗିଛି? ବନ ବିଭାଗ ପାଖରେ ଆକ୍ଚୁଆଲ୍ କିଛି ଡାଟା, ପ୍ରକୃତରେ କିଛି ଡାଟା ଅଛି ନା ଏମିତି ଠାସ୍କୁ ମାରିକି PCCF କହୁଛନ୍ତି? ଏବଂ ଗୋଟିଏ ପଟରେ ସେ ସ୍ଥାନୀୟ SP ମୟୂରଭଞ୍ଜର SP ଯାହା ଟ୍ୱିଟ୍ କରିଛନ୍ତି, ପୋଲିସ ବର୍ତ୍ତମାନ ନିଆଁ ଲିଭିବା କାମରେ ଲାଗିଛି ବୋଲି ଜଣାପଡ଼ୁଛି। ସରକାରଙ୍କ ପାଖରେ ଯାହା ସାଧନ ଅଛି ତାହା ପର୍ଯ୍ୟାପ୍ତ କି ନିଆଁ ଲିଭାଇବା ପାଇଁ? ଆଜିର ଗର୍ବ ଗୌରବ ପ୍ରତ୍ୟେକଟି ମୟୂରଭଞ୍ଜ ପାଇଁ, ପ୍ରତ୍ୟେକଟି ମୟୂରଭଞ୍ଜ ଲୋକଙ୍କ ପାଇଁ ଏହା ହେଉଛି ଗର୍ବ। ରାଜ୍ୟ ସରକାର ବା ରାଜ୍ୟ ସରକାରଙ୍କର ଯେଉଁ ଅଫିସର ବାବୁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ନିଆଁ ଲିଭାଇବାରେ ସମ୍ପୂର୍ଣ୍ଣ ବିଫଳ। ଭଞ୍ଜସେନା ସବୁବେଳେ ଶିମିଳିପାଳ ବା ଶିମିଳିପାଳ ଆଖପାଖରେ ଥିବା ପର୍ଯ୍ୟଟନ ସ୍ଥଳୀର ବିକାଶ କରି ମୟୂରଭଞ୍ଜ ଜିଲ୍ଲାକୁ ଉନ୍ନତି ପଥରେ ଆଗେଇ ନେବାର ଲକ୍ଷ୍ୟ ଥାଏ। ମାତ୍ର ରାଜ୍ୟ ସରକାର ଶିମିଳିପାଳକୁ ପର୍ଯ୍ୟଟନର ବିକାଶ କରିବେ କ'ଣ, ଶିମିଳିପାଳରେ ଜଳୁଥିବା ଦିଆଁକୁ ଆୟୁକ୍ତ କରିବାରେ ଆଜି ବିଫଳ ହୋଇଛନ୍ତି। ତେଣୁ ଆମେ ସମ୍ପୂର୍ଣ୍ଣ ଦାୟିତ୍ୱରେ ଥିବା ସମ୍ପୂର୍ଣ୍ଣ ଅଫିସରଙ୍କ ଯେଉଁମାନେ ଦାୟିତ୍ୱରେ ଥିଲେ ତାଙ୍କର ବହିଷ୍କାର ଦାବି କରୁଛୁ। ଯଦି ସରକାର ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ଆମେ ଆସନ୍ତା ବୁଧବାର ଦିନ 12 ମୟୂରଭଞ୍ଜ ବନ୍ଦ ଡାକରା ଦେଉଛୁ। ସରକାର ଯେଉଁ କହୁଛନ୍ତି ଯେ ଏତିକି ଜାଗାରେ ନିଆଁ ଲାଗିଛି, ସମ୍ପୂର୍ଣ୍ଣ ସରକାର ଠାସ୍କୁ ମାରୁଛନ୍ତି, ଟୋଟାଲି ତାଙ୍କ ପାଖରେ କୌଣସି ଖବର ନାହିଁ। ଏସ୍ପି ଯେଉଁ କହୁଛନ୍ତି ମୟୂରଭଞ୍ଜ SP ଯେ ପୋଲିସ ମାନେ ନିଆଁ ଲିଭାଇବାରେ ଏବେ ନିଆଁ ଲିଭାଉଛନ୍ତି, ଏ କିଛି ମାତ୍ରାରେ ଆମେ ବି ଦେଖୁଛୁ ହଁ, କୋଉ ପୋଲିସ ଭାଇମାନେ ନିଆଁ ଲିଭାଉଛନ୍ତି। ମାତ୍ର ଏଇଟା ଗୋଟେ କୌଣସି ଗୋଟେ ଶୀତ ଦିନ ସେକିବା ନିଆଁ ନୁହେଁ ଯେ ଜଣେ ଯାଇକି ଲିଭେଇ ଦେବ। ଏଇଟା ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ସେକେଣ୍ଡ ବାୟୋସ୍ପାରର ଶିମିଳିପାଳ ନିଆଁ ଲାଗିଛି, ଯାହାକି ଦିନକୁ ଦିନ ହୁ ହୋଇ ବଢିବାର ଲାଗିଛି। ତାକୁ ଯଦି ଯେଉଁମାନେ ଦାୟିତ୍ୱରେ ଥିଲେ ସମ୍ପୂର୍ଣ୍ଣ ଭାବେ ତାଙ୍କର ଅବହେଳା ଯୋଗୁଁ ଆଜି ଏହା ବଢିବାରଛି। ମୟୂରଭଞ୍ଜ ଜିଲ୍ଲାରେ ଯେତିକି ମାତ୍ରାରେ ଶୀତ ହୁଏ, ଗରମ ମଧ୍ୟ ସେତିକି ମାତ୍ରାରେ ଅନୁଭୂତ ହୁଏ। ସେଥିପାଇଁ ସେମାନେ ଆଗରୁ ଭାବିଛନ୍ତି, ଗୋଟେ ଦିନ ନିଆଁ ଲାଗିଲେ ଆଗରୁ ଏମିତି ନିଆଁ ଲିଭିଯାଏ, ସେମାନେ ଭାବିଥିଲେ ଏ ନିଆଁ ବି ମଧ୍ୟ ଲିଭିଯିବ। କିନ୍ତୁ ମାତ୍ର ସମ୍ପୂର୍ଣ୍ଣ ଅଫିସର ମାନଙ୍କର ବିଫଳତା ଯୋଗୁଁ ଆଜି ଶିମିଳିପାଳ ନିଆଁ ହୁ ହୁଇ ବଢିବାର ଲାଗିଛି। କିଏ ଜାଣିଛି କେତେବେଳେ ଶିମିଳିପାଳକୁ ଏ ନିଆଁ ନଷ୍ଟ ବି କରିଦେଇପାରେ। ତେଣୁ ଆମେ ସରକାରଙ୍କ ଅପାରଗତାକୁ ସମ୍ପୂର୍ଣ୍ଣ ଭାବେ ସରକାରଙ୍କ ଅପାରଗତା ଯୋଗୁଁ ଆଜି ଶିମିଳିପାଳରେ ନିଆଁ ବଢି ବଢି ଚାଲିଛି। କିଛି ଦିନ ତଳେ ଆପଣମାନେ ଦେଖୁଥିବେ ଯେତେବେଳେ ଶିମିଳିପାଳରେ ନିଆଁ ଲାଗିକି ହୁ ହୋଇ ନିଆଁ ଜଳୁଛି, ସେତେବେଳେ ସରକାରଙ୍କର 30 ଜଣ MP MLA ଆସିକି ମୟୂରଭଞ୍ଜ ଜିଲ୍ଲାରେ MPL ଖେଳ କରେଇଲେ। ଶିମିଳିପାଳ ପାଦେଶରେ ଥିବା ଅରଣ୍ୟ ନିବାସ ହୋଟେଲରେ ରହିଲେ, ମାତ୍ର ସେଠୁ 2 ଦୂରକୁ ଯାଇ କେତେ ଦୂର ନିଆଁ ଲାଗିଛି କି ନିଆଁ ଲିଭାଇବାରେ କୌଣସି ସହଯୋଗ କରିଥିଲେ କି? ତେଣୁ ଆମେ ତାଙ୍କୁ ସମ୍ପୂର୍ଣ୍ଣ ସରକାର ଏଠି ମାନେ ମୟୂରଭଞ୍ଜ ପ୍ରତି ଆନ୍ତରିକତା ଅଭାବ ବା ଅପାରଗତା ଯୋଗୁଁ ଆଜି ଶିମିଳିପାଳ ହୁ ହୋଇ ଜଳୁଛି, ସରକାର ପାଖରେ ଏହାର କୌଣସି ସଠିକ୍ ଖବର ମଧ୍ୟ ନାହିଁ। ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଡ଼ିଥାନ୍ତୁ, ସରକାରଙ୍କ ପାଖରେ ପ୍ରକୃତରେ ଖବର ନାହିଁ ନା ଖବର ଜାଣିକି ସରକାର ଲୁଚାଉଥିଲେ ପ୍ରଥମରୁ, ସେ କଥା ମଧ୍ୟ ସନ୍ଦେହ ରହିଛି। ବିଶ୍ୱଜିତ ବାବୁ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି, ଯେଉଁ ତଥ୍ୟ ବର୍ତ୍ତମାନ ଆଜି PCCF କହିଛନ୍ତି ଯେ ନିଆଁ କଣ୍ଟ୍ରୋଲରେ ଅଛି ଏବଂ ଯେତିକି ନିଆଁ ଲାଗିଛି ସେ ଗ୍ରାଉଣ୍ଡରେ ଲାଗିଛି, ବଡ଼ ଗଛରେ ଲାଗିନାହିଁ, ଯାହା ତଥ୍ୟ ଆସୁଛି ଯେ ଯେତିକି ସରକାର କହୁଛନ୍ତି 18 ସ୍ଥାନ କଥା କହୁଛନ୍ତି କିନ୍ତୁ ଏହା ଅଧିକା ହୋଇପାରେ ବୋଲି ଭଞ୍ଜ ସେନାର ଯିଏ ସଭାପତି ସେ କହୁଥିଲେ, ଆପଣଙ୍କ ପାଖରେ କିଛି ନିର୍ଦ୍ଦିଷ୍ଟ ତଥ୍ୟ ଅଛି କି ଯେ ପ୍ରକୃତରେ କେଉଁ ଏରିଆରେ ଲାଗିଛି, ଏହାର ଭୟାବହତା କେତେ ଆଗକୁ ହୋଇପାରେ ଜୈବ ବିବିଧତା ଦୃଷ୍ଟିରୁ? ବିଶ୍ୱଜିତ ବାବୁ, ଦେଖନ୍ତୁ, ଶିମିଳିପାଳରେ ନିଆଁ ଲାଗିବା କିଛି ନୂଆ ଜିନିଷ ନୁହଁ, ସବୁ ବର୍ଷ ଲାଗି ଆମେ ଦେଖି ଆସୁଛୁ। ବିଗତ 10-15 ହେଲା ଆଉ ଯେତିକି ମୁଁ ଅବଜରଭେସନ କରୁଛୁ ଲାଗୁଛି, କିନ୍ତୁ ପୂର୍ବ ବର୍ଷ ଏ ବର୍ଷ ଭିତରେ ଗୋଟେ ବଡ଼ ଫରକ ହେଲା ଯେ ପ୍ରାୟ ଫେବୃଆରୀ ମାସରେ କିଛିଟା ବର୍ଷା ବୃଷ୍ଟିପାତ ହୁଏ ଉପରଓଳି, ଯେଉଁଟାକି ସେ ନିଆଁ ଗୁଡ଼ାକ ଲିଭିଯାଏ। ଏହି ବର୍ଷ ସେଇ ବୃଷ୍ଟିପାତର ଅଭାବ ହୋଇଛି, ବୃଷ୍ଟିପାତ ଦେଖାଯାଏନି, କିନ୍ତୁ ତାର ମାନେ ନୁହେଁ ଯେ ଜଙ୍ଗଲ ବିଭାଗ ପ୍ରଚେଷ୍ଟା ଯେଉଁ କରିବା କଥା ସେ କରିବା ମାନେ କରିବେନି, ଚୁପଚାପ ବସିଯିବେ। କାରଣ ଫେବୃଆରୀ 1
ତାଙ୍କର ଏସ୍ଓପି ଲାଗୁ ହୋଇଯାଏ। ନିଆଁ ପାଇଁ ଯେଉଁ ଏସ୍ଓପି ବନ ବିଭାଗ ଜାରି କରିଛନ୍ତି, ନିଆଁ ପାଇଁ ଯେଉଁ ନିୟନ୍ତ୍ରଣ କରିବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ଏସବୁ ଜାରି ରହିବା କଥା, କିନ୍ତୁ ଆମେ ଯାହା ଏଥିରୁ ଜଣାପଡ଼ୁଛି ଯେ ସମ୍ପୂର୍ଣ୍ଣ ଭାବରେ ସେମାନେ ବିଫଳ ହୋଇଛନ୍ତି। ଏବଂ ଯେଉଁ ନିଆଁଟା ଯେଉଁ ଆୟତ ହୋଇଛି, ଫେବୃଆରୀ ଏକରୁ ଏସ୍ଓପି ଲାଗୁ ହେବା କଥା ବିଷୟ ଦେବୁ, କିନ୍ତୁ ପିସିସିଏଫ୍ କହୁଛନ୍ତି ଯେ ଫେବୃଆରୀ ପନ୍ଦରରୁ ଜୁନ୍ ପନ୍ଦର ଭିତରେ ନିଆଁ ଲାଗେ। ଦେଖନ୍ତୁ, ଏସ୍ଓପିରେ ଲେଖା ହେଇଛି ଯେ ଫେବୃଆରୀ ମାର୍ଚ୍ଚ ଏପ୍ରିଲ ମେ ହେଉଛି ପିକ୍, ମାନେ ଫେବୃଆରୀ ମାର୍ଚ୍ଚ ଏପ୍ରିଲ ମେ ଜୁନ୍ ହେଉଛି ନିଆଁ ମାସ, ଏବଂ ପିକ୍ ମାସ ହେଉଛି ମାର୍ଚ୍ଚ ଏପ୍ରିଲ, କିନ୍ତୁ ପିକ୍ ଫେବୃଆରୀ ମାସରୁ କିନ୍ତୁ ନିଆଁ ପାଇଁ ସଜାଗ ରହିବା କଥା ଏସ୍ଓପିରେ ସ୍ପଷ୍ଟ ଭାବରେ କରାହେଇଛି। ସେ ଏସ୍ଓପି ଏବେ ଜାରି ହେଇନି, ସେ ଏସ୍ଓପି 2017 ଜାରି ହେଲାଣି। ତେଣୁ ସେ ଏସ୍ଓପି ଯେତେବେଳେ ଥିଲା ତାଙ୍କ ପାଖରେ, ସେ ଏସ୍ଓପି କାହିଁ ସେମାନେ ଅବଲମ୍ବନ କଲେନି, ଯାହାଫଳରେ କି ଏଇ ଅବସ୍ଥାରେ ପହଞ୍ଚିଛି। ଏବଂ ତା ପାଇଁ ଟଙ୍କା ବି ଦିଆଯାଏ, ଫାୟାର ସ୍କ୍ୱାଡ଼ କରାଯାଏ, କିନ୍ତୁ ଗୋଟେ ଜିନିଷ ଆମେ ଅନୁଭବ କରୁଛୁ, ଫାୟାର ସ୍କ୍ୱାଡ଼ ଯେତିକି ଲୋକ ରହିବା କଥା ଏ ବର୍ଷ କମେଇଛନ୍ତି। ଆର ବର୍ଷ ଯେହେତୁ ନିଆଁର ପରିମାଣ ଟିକେ କମ୍ ଥିଲା, ଏ ବର୍ଷ ହେଉଥିଲା ମଝିରେ ମଝିରେ, ସେ ଭାବିଲେ ଯେ ଏ ବର୍ଷ ବି ସେହି ପରିସ୍ଥିତି ରହିବ, ତେଣୁ ଫାୟାର ସ୍କ୍ୱାଡ଼ ଯେତିକି ଲୋକ ଦେବା କଥା କମେଇ ଦେଇଛନ୍ତି। ତେଣୁ ସେଇଟା ଗୋଟେ ବଡ଼ ଭୁଲ ହେଇଛି। ଦ୍ୱିତୀୟ ଭୁଲ ହେଉଛି, ଯେଉଁଟା ସବୁଠୁ ବେଶୀ ଭୁଲ ମୁଁ ଭାବୁଛି, ଯେଉଁ ବନ ବିଭାଗରେ ଯେଉଁ ଉପର ସ୍ତରର ଅଫିସର ଯେଉଁ ରହିଛନ୍ତି ପିସିସିଏଫ୍ କହୁଛନ୍ତି, ସେ ପିସିସିଏଫ୍ ଆଜି ବି କହୁଛନ୍ତି ନିଆଁ ନିୟନ୍ତ୍ରଣ ଅଛି, ଏଇ ଜିନିଷ ସେ 4 ଦିନ ତଳେ ବି କହୁଥିଲେ ନିଆଁ ନିୟନ୍ତ୍ରଣ ଅଛି, ତାହେଲେ ସରକାର କମିଟି କାହିଁ କଲେ ଏବଂ ଓଡ୍ରାଫ୍କୁ କାହିଁ ଡାକିଲେ? ଏଇ ଜିନିଷ ଯଦି ପ୍ରୋବ୍ଲେମ୍ଟା ଗୋଟେ ବିରାଟ ବଡ଼ ଗୋଟେ ସମସ୍ୟା ହେଇଛି ଆମ ଆଗରେ, କେମିତି ସେ ସମାଧାନ ହେବ ତାକୁ ଯଦି ସେ ଚିହ୍ନଟ ନ କରିବେ, ସାହାଯ୍ୟ ମାଗିବେନି ବିଭିନ୍ନ କ୍ଷେତ୍ରରୁ, ଓଡ୍ରାଫ୍ ଟିମ୍, ପୋଲିସ ଟିମ୍, ଏସବୁ ଜିନିଷ ଯଦି ସେମାନେ 10 ଦିନ ତଳୁ ନେଇଥାନ୍ତେ, ନିଆଁଟା ବି ଆୟତ ହେଇଯାଇଥାନ୍ତା। ସରକାର ଯେଉଁ ସତର୍କତା ଆଜି ଦେଖାଉଛନ୍ତି, ଯଦି 10 ଦିନ ପୂର୍ବରୁ ସେହି ସତର୍କତା ଦେଖାଇଥାନ୍ତେ, ବୋଧ ହୁଏ ଏପରି ସ୍ଥିତି ଗମ୍ଭୀର ହୋଇନଥାନ୍ତା, ଯାହା ଆପଣ କହୁଛନ୍ତି। ମୁଁ ଆପଣଙ୍କ ପାଖକୁ ଆଉଥରେ ଆସୁଛି। ଆମ ସହିତ ଯୋଡ଼ି ହେଉଛନ୍ତି ଅଜୟ ବାବୁ, ପୂର୍ବତନ ପିସିସିଏଫ୍। ଅଜୟ ବାବୁ, ଆପଣଙ୍କ ମତରେ ସରକାର ପୂର୍ବରୁ ଜାଣିଥିଲେ, ଚୁପ୍ ଥିଲେ, ନା ସେମିତି ମ୍ୟାନ୍ ପାୱାର ଆମ ପାଖରେ ନାହିଁ? ଯାହା ବିଶ୍ୱଜିତ ବାବୁ କହୁଛନ୍ତି, ଯେଉଁ ଗୋଟେ ଏସ୍ଓପି ଅଛି, ସେ ଏସ୍ଓପିକୁ ଫଲୋ କରାଯିବା କଥା, ଠିକ୍ ଭାବରେ ଫଲୋ କରାଯାଇନାହିଁ ଫେବୃଆରୀ 1ରୁ। ଦ୍ୱିତୀୟ କଥା ହେଉଛି ଯେ 4 ଦିନ ତଳେ ଯାହା ପିସିସିଏଫ୍ କହୁଥିଲେ, ଆଜି ମଧ୍ୟ ସେଇଆ କହୁଛନ୍ତି। ଯଦି ସେତେବେଳୁ ସତର୍କ ଥାଆନ୍ତେ, ତାହେଲେ ବୋଧ ହୁଏ ଆଜି ଏଭଳି ସ୍ଥିତି ଉପୁଜି ନଥାନ୍ତା, କିମ୍ବା ଯେଉଁ ନିଆଁ ବ୍ୟାପୁଛି ବୋଲି କୁହାଯାଉଛି ତାହା ବ୍ୟାପି ନଥାନ୍ତା। ଅଜୟ ବାବୁ, ପୁଣି ଥରେ ଚେଷ୍ଟା କରିବା ଅଜୟ ବାବୁ ଫେରିବା ପାଇଁ। ପିଣ୍ଟୁ ବାବୁ, ଆପଣ କୁହନ୍ତୁ, ଯେଉଁ କଥା ମୂଳରୁ କୁହାଯାଉଥିଲା ଯେ ସରକାର ଲୁଚାଇବା ପାଇଁ ଚେଷ୍ଟା କରୁଥିଲେ, ଏ ଘଟଣା ଘଟିଲାଣି କେବେଠୁ? ଆପଣ କହୁଛନ୍ତି ଦୀର୍ଘ ଦିନ ଧରି ଘଟଣା ଘଟିଲାଣି, ବିଜେଡ଼ିର ପ୍ରମୁଖ ନେତାମାନେ ଯାଇଥିଲେ, ଏ ଘଟଣା ମଧ୍ୟ ଜାଣିଥିଲେ, ସେ ସ୍ଥାନକୁ ଗଲେ ନାହିଁ, ତ ଏଠି ସରକାରଙ୍କ ପାଖରେ ଏ ଖବର ତା ନଥିଲା ନା ଥିଲା ପ୍ରକୃତରେ? ସେମାନେ ସମ୍ପୂର୍ଣ୍ଣ ମାନେ ତାଙ୍କର ସେତିକି ମାନେ କେପାସିଟି ନାହିଁ, ସେମାନେ ଶିମିଳିପାଳକୁ ସୁରକ୍ଷା ପ୍ରଦାନ କରିପାରିବେ। ଯୋଉ ଉପନିର୍ଦ୍ଦେଶକ ଯିଏ ଅଛନ୍ତି ପତି ବାବୁ, ନିଶ୍ଚିତ ଭାବରେ ଗୋଟେ ତାଙ୍କର ମାନେ ଗୋଟେ ସମ୍ପୂର୍ଣ୍ଣ ଦାୟିତ୍ୱ ନାହିଁ ଯେ ଶିମିଳିପାଳକୁ ସେ ସୁରକ୍ଷା ଯୋଗାଇ ପାରିବେ ତାଙ୍କୁ। ଆମେ ଦେଖନ୍ତୁ, ଗୋଟେ ଜିଲ୍ଲାରେ ଯେତେବେଳେ ଗୋଟେ ବାଘୁଣୀର ବାଘୁଣୀର ମୃତ୍ୟୁ, ତା ସାଙ୍ଗେ ସାଙ୍ଗେ ସେଠି ତାଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆହଉଛି। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳରେ 15 ଦିନ ମଧ୍ୟରେ 2 ଦନ୍ତା ହାତୀ ଏବଂ ଗୋଟେ ବାଘର ଶିକାର କରାଯାଇଥିଲା। ତାଙ୍କ ବାବଦରେ ଆମେ ଯାଇ ତାଙ୍କୁ ଦେଖା କରିଥିଲୁ, ସେ ଆମକୁ ତାର ଉତ୍ତର କ'ଣ ଦେବେ, ସେ ସାଙ୍ଗେ ସାଙ୍ଗେ ସେ ଅଫିସରୁ ପଳେଇଲେ। ତାଙ୍କ ପାଖକୁ ଆପଣ ଯେତେବେଳେ ଗୋଟେ ପୂଜିବାର କଥା ହେବା ପାଇଁ, ସେ ନିଶ୍ଚିତ ଭାବରେ ଫିଲ୍ଡରେ ଥିବେ ବା ଇଏରେ ଥିବେ। ତାଙ୍କ ଦାୟିତ୍ୱ ହେଉଛି ଶିମିଳିପାଳକୁ ସୁରକ୍ଷା ଯୋଗାଇବା ସଙ୍ଗେ ସଙ୍ଗେ ଯୋଉ ପଶୁପକ୍ଷୀମାନେ ରହିଛନ୍ତି ତାଙ୍କୁ କିପରି ସୁରକ୍ଷା ଦେବେ। ମାତ୍ର ଏଠାରେ ଯୋଉମାନେ ଦାୟିତ୍ୱରେ ଅଛନ୍ତି ସେମାନେ କିପରି ଭାବେ ସେଠି କାମ କରିକି 2 ଇନକମ୍ କରିପାରିବେ, ସେ ଚକ୍ରାନ୍ତ ରହିଲେ। ଶିମିଳିପାଳ ସୁରକ୍ଷା ପ୍ରତି ତାଙ୍କର ଟୋଟାଲି ଧ୍ୟାନ ନାହିଁ। ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ଖବର ଥିଲା, ମାତ୍ର ସରକାରଙ୍କର ମୟୂରଭଞ୍ଜ ଜିଲ୍ଲା ପ୍ରତି ବୈମାତ୍ରିକ ମନୋଭାବ ବା ତାଙ୍କର ଇଏ ପାଇଁ ଆଜି ନିଶ୍ଚିତ ଭାବରେ ଶିମିଳିପାଳରେ ନିଆଁ ବଢ଼ିଛି, ଆଉ ଏ ନିଆଁ ଦିନକୁ ଦିନ ବଢ଼ିବାର ଲାଗିଛି। ଆକୁ ସରକାର ଆୟତ କରିବାର ସମ୍ପୂର୍ଣ୍ଣ ଅକ୍ଷମ। ତେଣୁ ଯଦି ଯଥାଶୀଘ୍ର ନିଆଁ ନ ଦିଭାଯାଏ, ତେବେ ଶିମିଳିପାଳ ସମ୍ପୂର୍ଣ୍ଣ ଶିମିଳିପାଳକୁ ନଷ୍ଟ କରିଦେବ। ଠିକ୍ ଅଛି, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଅଜୟ ବାବୁ, ଆପଣ କୁହନ୍ତୁ, ଯେଉଁ ସରକାର ବିଫଳ ହୋଇଛନ୍ତି ନିଆଁକୁ ଆୟତ କରିବା ପାଇଁ ଯେଉଁ ଅଭିଯୋଗ ହେଉଛି, ପ୍ରକୃତରେ ଯେଉଁ ସତର୍କତା ଅବଲମ୍ବନ କରିବା କଥା ମୂଳରୁ ସରକାର ସେପରି ସତର୍କତା ଅବଲମ୍ବନ କଲେ ନାହିଁ? ଯେଉଁ ଏସ୍ଓପି ଅଛି ସେ ଏସ୍ଓପିକୁ ପାଳନ କଲେନି ଫେବୃଆରୀ 1ରୁ, ଏବଂ ମୂଳରୁ ଯାହା କହୁଥିଲେ ପିସିସିଏଫ୍ ଏବେ ବି ସେଇଆ କହୁଛନ୍ତି। ଯଦି ସେଇଆ ଯଦି ସତ ହୋଇଥାଏ, ତାହେଲେ କାହିଁକି ଟାସ୍କଫୋର୍ସ ଗଠନର ଆବଶ୍ୟକତା ପଡ଼ିଲା? କାହିଁକି ଓଡ୍ରାଫ୍ ଟିମ୍ର ଆବଶ୍ୟକତା ପଡ଼ିଲା ନିଆଁ ଲିଭାଇବା ପାଇଁ? ଅଜୟ ବାବୁ, ଦେଖନ୍ତୁ, ନିଆଁ ଗୋଟିଏ ଯେମିତି ପ୍ରାକୃତିକ ଦୁର୍ବିପାକ, ବନ୍ୟା ଏବଂ ଝଡ଼ ବତା, ତେଣୁ ନିଆଁ ବି ଗୋଟିଏ ଏକ ପ୍ରାକୃତିକ ଦୁର୍ବିପାକ, କିନ୍ତୁ ଏହା ମଧ୍ୟ ବିଭିନ୍ନ ଲୋକଙ୍କ ଦ୍ୱାରା, ଯୋଉ ଜନବସତି ଏବଂ ଯୋଉମାନେ ଜଙ୍ଗଲରେ ରହୁଛନ୍ତି କିମ୍ବା ଜଙ୍ଗଲ ପାଖରେ ରହୁଛନ୍ତି, ଜଙ୍ଗଲ ବ୍ୟବହାର କରୁଛନ୍ତି, ସେମାନଙ୍କର କିଛି କାର୍ଯ୍ୟକଳାପ ଅସାବଧାନତା ଯୋଗୁଁ ଜଙ୍ଗଲରେ ନିଆଁ ଲାଗେ ଆଉ ନିଆଁ ବ୍ୟାପାଏ।
ଏଇ ଯୋଉ ଶିମିଳିପାଳ ହେଉ କିମ୍ବା ଅନ୍ୟ ଯୋଉ ଫରେଷ୍ଟ ଡିଭିଜନ୍ସ ଅଛି ଯୋଉଥିରେ ବର୍ତ୍ତମାନ ନିଆଁ ଲାଗିଛି, ଏ ବର୍ଷ ଯାହା ଜଣାପଡୁଛି ଆମର ଯେମିତି ଏପ୍ରିଲ ମାସ ଏବଂ ମେ ମାସରେ ଯେଭଳି ଭାବରେ ନିଆଁ ଲାଗେ ଜଙ୍ଗଲରେ, ସେଇଟା ବର୍ତ୍ତମାନ କିଛି ମାସ ପୂର୍ବରୁ କିଛି ଦିନ ଆଗରୁ ନିଆଁ ଧରିବାରେ ଲାଗିଛି। କିଛି ନିଆଁ ଲୋକଙ୍କ ଦ୍ଵାରା ଲାଗେ, କିଛି ନିଆଁ ପ୍ରାକୃତିକ ଉପାୟରେ ମଧ୍ୟ ସେ ନିଆଁ ହୁଏ। ଶିମିଳିପାଳରେ ଯୋଉ ନିଆଁ ଲାଗିଛି ତା ପ୍ରାକୃତିକ ନା ମନୁଷ୍ୟକୃତ? ନିଆଁ ଲାଗିବାର ଯଦି ଜଣାପଡିବ କି ଲଗଉଥିବାର ଦେଖାଯିବ ତାହେଲେ ଜଣାପଡିବ ଯେ ଏଇଟା କୌଣସି ମନୁଷ୍ୟକୃତ କିମ୍ବା ସେଇଟା ପ୍ରାକୃତିକ ଉପାୟରେ ହେଇଛି। ବେଳେବେଳେ ଥଣ୍ଡର ଷ୍ଟର୍ମ ହେଲେ ଯଦି ଆପଣଙ୍କର ଶୁଖା ପତ୍ର ଥିବ ଜଙ୍ଗଲର ଫ୍ଲୋରରେ, ଫରେଷ୍ଟ ଫ୍ଲୋରରେ, ସେଥିରେ ମଧ୍ୟ ନିଆଁ ଧରେ। କିନ୍ତୁ ଜଙ୍ଗଲ ଯୋଉମାନେ ବ୍ୟବହାର କରୁଛନ୍ତି ବିଶେଷ କରି ଯେଉଁ ଆମର ଗ୍ରାଉଣ୍ଡ ଫାୟାର ଯାହାକୁ କୁହନ୍ତି, ଯେଉଁଟାକି ଗ୍ରାଉଣ୍ଡ ଫାୟାର ଲାଗେ ଆମର ଯୋଉ ଓଡ଼ିଶା କିମ୍ବା ଯୋଉ ସେଣ୍ଟ୍ରାଲ ଇଣ୍ଡିଆ ଆଉ ଇଷ୍ଟର୍ଣ୍ଣ ଇଣ୍ଡିଆର ଯୋଉ ଜଙ୍ଗଲ ଅଛି ତା ଦେହରେ ଯୋଉ ନିଆଁ ଲାଗେ ଆମେ ତାକୁ ଗ୍ରାଉଣ୍ଡ ଫାୟାର କହୁ। ସେଇଟା ବେଶୀ ତଳେ ଲାଗେ। ଆପଣଙ୍କ ପ୍ରଶ୍ନ ଥିଲା ଯେ ପ୍ରକୃତରେ ଯୋଉ ସତର୍କତା ଅବଲମ୍ବନ କରାଯିବା କଥା ସେତିକି ସତର୍କତା ଅବଲମ୍ବନ କରାଯାଇ ନାହିଁ କି, ଏସ୍ଓପି ପାଳନ କରାଯାଇ ନାହିଁ କି, ପ୍ରଥମରୁ ଏହାକୁ ଗୁରୁତ୍ୱର ସହ ନେଇ ନାହାନ୍ତି କି ସରକାର? ସରକାର ତାଙ୍କର ବିଭିନ୍ନ ଯେଭଳି କାର୍ଯ୍ୟକ୍ରମ କରାଯାଏ ବର୍ଷରେ ଯେଭଳି ପ୍ରାକ୍ଟିସ ଅଛି କରାଯାଇଥିବ, କିନ୍ତୁ ଯାହା ମଧ୍ୟ କରାଗଲେ ଯୋଉ ଏତେ ବଡ ପରିବ୍ୟାପ୍ତ ଜଙ୍ଗଲ ପରିସୀମା ରହିଛି ତାହା ମଧ୍ୟରେ ତାକୁ ସବୁ ଏରିଆ ପ୍ରିଭେଣ୍ଟିଭ ଫାୟାର କଣ୍ଟ୍ରୋଲ କରାଯିବା ସମ୍ଭବ ନୁହେଁ। କିନ୍ତୁ ଯେତେବେଳେ ନିଆଁ ଲାଗେ ବର୍ତ୍ତମାନ ତ ଆମର ସାଟେଲାଇଟ୍ ଇମେଜେଟି ଦ୍ଵାରା ରିଏଲ ଟାଇମ୍ ଫରେଷ୍ଟ ଫାୟାର ପଏଣ୍ଟ ସାଙ୍ଗେ ସାଙ୍ଗେ ଆସିଯାଉଛି ଡିଭିଜନ ଅଫିସରେ, ଡିଭିଜନ ଲେଭେଲରେ ଏବଂ ଫିଲ୍ଡ ଲେଭେଲରେ ସାଙ୍ଗେ ସାଙ୍ଗେ ଇନଫର୍ମେସନ ମିଳୁଛି। ଆମର ମାନେ ଆମକୁ ଟିକେ ଜଲ୍ଦି ତାକୁ ଆକ୍ସନ ନେବାକୁ ପଡିବ, ଲୋକ ଅର୍ଗାନାଇଜ କରିବାକୁ ପଡିବ, କମ୍ୟୁନିଟି ମାନଙ୍କୁ ଅର୍ଗାନାଇଜ କରିବାକୁ ପଡିବ। ଏବଂ ଜଙ୍ଗଲ ନିଆଁ ଯେତେବେଳେ ବହୁତ ପ୍ରଖର ଭାବରେ ଲାଗେ ତେଣୁ ଯଦି ଏରିଆ ବହୁତ ଅଧିକା ଥିବ ତେଣୁ ଆମର ପୋଲିସ ହେବ କି ଏବଂ ଫାୟାର ଟେଣ୍ଡର ହେଉ କିମ୍ବା ଡିଜାଷ୍ଟର ଟିମ୍ ରେସ୍ପନ୍ସ ଟିମ୍କୁ ମଧ୍ୟ ଲଗେଇବାକୁ ପଡିବ। କାରଣ କିନ୍ତୁ ସରକାର ଯେତିକି ପଦକ୍ଷେପ ନେବା କଥା ସେତିକି ପଦକ୍ଷେପ ବୋଧ ହୁଏ ଆରମ୍ଭରୁ ନେଇନାହାନ୍ତି। ଅଜୟ ବାବୁ, ମୁଁ ଆପଣଙ୍କ ପାଖକୁ ଆଉଥରେ ଆସୁଛି। ବିଶ୍ୱଜିତ ବାବୁ, ଆପଣ କୁହନ୍ତୁ, ଯାହା ଅଜୟ ବାବୁ କହୁଥିଲେ ଯେ ଅନେକ କ୍ଷେତ୍ରରେ ନିଆଁ ପ୍ରାକୃତିକ, ଏଠି ଶିମିଳିପାଳରେ ଯେଉଁ ନିଆଁ ଲାଗିଛି ଇଏ ପ୍ରକୃତରେ ପ୍ରାକୃତିକ ନା ଇଏ ମନୁଷ୍ୟକୃତ ହୋଇଥାଇପାରେ? ଏକ ଦୁଇରେ ଯେତିକି ସତର୍କତା ଅବଲମ୍ବନ କରିବା କଥା ଆପଣ କହୁଥିଲେ ସେତିକି ସତର୍କତା ଅବଲମ୍ବନ କରାଯାଇ ନାହିଁ, କ'ଣ କରାଯିବାର ଥିଲା ଏବଂ କ'ଣ କରାଯାଇ ନାହିଁ? ଶିମିଳିପାଳ ଯେଉଁ ନିଆଁ ଗୁଡ଼ିକ ଏବେ ଲାଗିଛି, ଯେ ଦେଖାଯାଇଛି ଫେବୃଆରୀ ମାସର ନିଆଁ, ସେଇଟା ହେଉଛି 100%-100% ମନୁଷ୍ୟକୃତ, ପ୍ରାକୃତିକ ନୁହଁ ଜମା। କାରଣ ନିଜେ ବନ ବିଭାଗ କହୁଛି ଯେ ବୃଷ୍ଟିପାତ ଅଭାବ ଥିଲା, କୌଣସି ଝଡ଼ ତୋଫାନ ହେଇନି, ତାହେଲେ ସେ ଝଡ଼ ତୋଫାନ ହେଲେ ଯଦି ବିଜୁଳି ମାରିବ ନିଆଁ ଲାଗିପାରେ, ସେ ଗୋଟିଏ କାରଣ, ସେମିତି କୌଣସି ଇନ୍ସିଡେଣ୍ଟ ଆସିନି। ତାପରେ ଆପଣ କେତେ ବଡ଼ ଏରିଆ ନିଆଁ ଲାଗିଛି, ସାରା ଶିମିଳିପାଳ ପୁରା ଏଣ୍ଟାୟାର 4,000-5,000 ସ୍କୋୟାର କିଲୋମିଟର ଏରିଆରେ ସବୁ ଜାଗାରେ ବାଣ୍ଟିକି ନିଆଁ ଲାଗିଛି, ଗୋଟେ ଜାଗାରେ ବି ଲାଗିନି। ସବୁ ଜାଗାରେ କ'ଣ ବିଜୁଳି ମାରିଲା? ପ୍ରାୟ କ'ଣ ହୁଏ, ଖରାଦିନ ସମୟରେ ପତ୍ର ପଡ଼ିଗଲା ପରେ ଶିକାରୀମାନେ ପାର୍କ ଭିତରେ ପଶିକି ନିଆଁ ଗୋଟେ ଆଡ଼ୁ ଲଗେଇଦେଲେ, ଜନ୍ତୁଗୁଡ଼ା ଭୟଭୀତ ହେଇକି ଗୋଟେ ଆଡ଼କୁ ଦୌଡ଼ିକି ପଳାନ୍ତି, ଯେଉଁଠିକି ସେମାନେ ଅପେକ୍ଷା କରିଥାନ୍ତି ଧନୁତୀର ବନ୍ଧୁକ ଧରିକି, ଦେଶୀ ବନ୍ଧୁକ ଧରିକି ସେ ଶିକାର ହୁଏ। ଆପଣ ଜାଣନ୍ତୁ ଯେ ଶିମିଳିପାଳ ଭଳିଆ ଟାଇଗର ରିଜର୍ଭ ବୋଧେ ସାରା ଦେଶର ସବୁଠୁ ଅଧିକା ଶିକାର ବୋଧେ ସେଇଠି ହୁଏ, ଏତେ ଶିକାର କେଉଁ ଟାଇଗର ରିଜର୍ଭ ହୁଏନି। ଯେଉଁ ଟାଇଗର ରିଜର୍ଭ ଆପଣ ଇଣ୍ଡିଆରେ ଯାଆନ୍ତୁ, ଆପଣ ହରିଣ ଦେଖିବେ, ସମ୍ବର ଦେଖିବେ, ବୁଲୁଥିବେ, ଚରୁଥିବେ, କିନ୍ତୁ ଶିମିଳିପାଳ ଆପଣ ଗୋଟିଏ ଜନ୍ତୁ ଜମା ପାଇବେନି, କୋର ଏରିଆ ଛାଡ଼ିଦେଲେ। ତେଣୁ ଯେଥିରୁ ଶିକାର ସେଠି ପ୍ରବଳ ହୁଏ। ଏବଂ ଆଶ୍ଚର୍ଯ୍ୟ ବିଷୟରେ ଯେ ଶିମିଳିପାଳ ସୁରକ୍ଷିତ ଜାଗା ହେଇକି ପ୍ରୋଟେକ୍ଟେଡ୍ ଏରିଆ, ସେଠି ହଜାର ହଜାର ଗାର୍ଡ ଜଗିଛନ୍ତି, ପାଟ୍ରୋଲିଂ ହେଉଛି, ତା ଭିତରେ ଶିକାରୀ ପଶିକି ନିଆଁ କେନ୍ଦ୍ର ଲଗଉଛି, ସେଟା ଆଶ୍ଚର୍ଯ୍ୟଜନକ କଥା। ଏବଂ ତା ପାଇଁ ଶିମିଳିପାଳ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଦାୟୀ। ଆଉ ସରକାରଙ୍କର ବାରମ୍ବାର ଆମେ ଦେଖି ଆସୁଛୁ, ମୟୂରଭଞ୍ଜ ଜିଲ୍ଲା ଯେଉଁ ଆମର ଭାଇ ଭଞ୍ଜସେନା ଭାଇ ଯେଉଁ କହିଲେ, ମୟୂରଭଞ୍ଜ ଜିଲ୍ଲାରେ ପ୍ରକୃତରେ ବୈମାତୃକ ଦୃଷ୍ଟିରୁ ସରକାର ଦେଖୁଛନ୍ତି, କାରଣ ଶିମିଳିପାଳରେ 80 ବାଘ ଉବା ନେଇଗଲେ 10 ବର୍ଷ। ମନୁଷ୍ୟକୃତ ସରକାର ମଧ୍ୟ ଆଜି ଦୁଧିଆଣୀ ରେଞ୍ଜ ବାଦାମପାହାଡ଼ର ଅଞ୍ଚଳରେ ଜଣେ ନିଆଁ ଲଗାଉଥିଲା ବେଳେ ଜଣେ ଯୁବକକୁ ଗିରଫ କରିଛନ୍ତି। ଆପଣ ମଧ୍ୟ ସ୍କ୍ରିନ୍ ଦେଖିପାରିବେ ସେ ଯୁବକର ଫଟୋ ଦେଖିପାରିବେ। ତ ଏଠି ଶିମିଳିପାଳରେ ମଧ୍ୟ ସେୟା ହେଇଛି, ବିଭିନ୍ନ ସ୍ଥାନରେ ଲୋକ ନିଆଁ ଲଗେଇଛନ୍ତି, କିନ୍ତୁ ଏକଥା ସରକାର ଜାଣିପାରୁନାହାନ୍ତି ବା ବନ ବିଭାଗ ଜାଣିପାରୁନାହିଁ। ଆପଣ ରେକର୍ଡ ଦେଖନ୍ତୁ, ରେକର୍ଡ ଯଦି ଦେଖିବେ
କେତେ ଜଣ ଆରେଷ୍ଟ ହୋଇଛନ୍ତି ନିଆଁ ଲଗେଇବାରେ? ନିଆଁ ଲଗେଇବା ଗୋଟେ ଧର୍ତ୍ତବ୍ୟ ଅପରାଧ ଓଡ଼ିଶା ଫରେଷ୍ଟ ଆକ୍ଟ 1972 ଅଣ୍ଡରରେ ଫରେଷ୍ଟ ଡିପାର୍ଟମେଣ୍ଟ ଫିଗର ଦେଉ କେତେ ଜଣ ଲୋକଙ୍କୁ ସେମାନେ ଆରେଷ୍ଟ କରିଛନ୍ତି ଲାଷ୍ଟ 10 ବର୍ଷ ଭିତରେ। ଆପଣ ଟୋଟାଲ ଫିଗର ବର୍ଷକୁ ବୋଧେ 10 ଜଣ କି 20 ଜଣ ଆରେଷ୍ଟ ହୁଅନ୍ତି, ସେଟାକୁ ସେ ଜମାରେ ଗୁରୁତ୍ୱ ହେଇ ଦିଅନ୍ତିନି। ତେଣୁ ଏହିସବୁ ଜିନିଷ ଉଚ୍ଚ କର୍ତ୍ତୃପକ୍ଷ ଯେଉଁମାନେ ରହୁଛନ୍ତି PCCF କ'ଣ କରୁଛନ୍ତି, କ'ଣ ସୁପରଭିଜନ କରୁଛନ୍ତି, କାହିଁକି ସେ DFO ମାନଙ୍କୁ କୈଫତ ମାଗୁନାହାନ୍ତି ଯେ ତମେ କାହିଁ ନିଆଁ ଲଗେଇବା ଲୋକଙ୍କୁ ଧରୁନ, ଆକ୍ସନ କ'ଣ ନେଉଛନ୍ତି, ଆକ୍ସନ ନେବେନି। ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, ସରକାରଙ୍କର ବନ ବିଭାଗ ପ୍ରତି ଏତେ ମାନେ ଇଏ ନେଗ୍ଲେକ୍ଟ ଅଛି ଯେ ଯେଉଁ PCCF ଅଛନ୍ତି ତାଙ୍କ 4 ମାସ ଚାକିରି, 4 ମାସ ଚାକିରି ଥିବା ଯଦି ବ୍ୟକ୍ତିକୁ ଆପଣ ଅବସ୍ଥାପିତ କରିବେ PCCF ହିସାବରେ କ'ଣ କାର୍ଯ୍ୟକ୍ରମ ହେବ ଆପଣ ସେଇଥିରୁ ବୁଝିପାରୁଥିବେ। ଅଜୟ ବାବୁ ଆପଣ ଉତ୍ତର ଦିଅନ୍ତୁ ଯେ ସରକାର ଯେତିକି କାର୍ଯ୍ୟକ୍ରମ କରିବା କଥା କରୁନାହାନ୍ତି, ଯଦି ପ୍ରଥମରୁ ଭୁଲ ହୋଇଥିଲା ତାହେଲେ DFO ମାନଙ୍କୁ କାହିଁକି କୈଫତ ତଲବ କରାଗଲା ନାହିଁ, ଏବଂ କେତେ ଲୋକଙ୍କୁ ଆରେଷ୍ଟ କରାଯାଇଛି ଯାହା ବିଷୟ ପଚାରୁଛନ୍ତି ଯେ ମନୁଷ୍ୟକୃତ ବୋଲି ସେ ଅଭିଯୋଗ କରୁଛନ୍ତି, ଏବଂ ଏଇଠି ଯାହା ହେଇଛି ବିଶେଷ କରି ଶିମିଳିପାଳରେ ଯାହା ଯେଉଁ କାରଣରେ ପ୍ରାକୃତିକ କଥା ଆପଣ କହୁଥିଲେ ପ୍ରାକୃତିକ ନୁହେଁ ଇଏ ମନୁଷ୍ୟକୃତ, ଏଥିରେ ଆପଣ କେତେ ଏକମତ? କହିଲି ଯେ ନିଆଁ ଲାଗିବାର କାରଣ ପ୍ରାକୃତିକ ଉପରେ କୃତିମ ଉପରେ ଯାହା ବିଶ୍ୱଜିତ ମହାନ୍ତି କହୁଥିଲେ ସେଟା ସମସ୍ତେ ଜାଣିଛନ୍ତି ଯେ ଜଙ୍ଗଲଜାତ ଦ୍ରବ୍ୟ ଯେଉଁମାନେ ବ୍ୟବହାରକାରୀ କିମ୍ବା ଜଙ୍ଗଲ ହଉ ଶିମିଳିପାଳର ଭିତରେ ଯୋଉ ଗାଁ ଅଛି, ଶିମିଳିପାଳ ଚାରିପଟେ ଯୋଉ ଗାଁ ଅଛି ସେଥିରେ ଲୋକ ଶିମିଳିପାଳ ଉପରେ ଅତ୍ୟନ୍ତ ନିର୍ଭର କରନ୍ତି, ଏବଂ ଆପଣ ଦେଖିବେ ଏମିତି ମୂଷା ଧରିବା ପାଇଁ, ଜୀବଜନ୍ତୁ ମାରିବା ପାଇଁ ହଉ ମୂଷା ଧରିବା ପାଇଁ ମଧ୍ୟ ଲୋକ ନିଆଁ ଲଗାନ୍ତି। ତାକୁ ନିଆଁ ଦେଲେ ମୂଷା ଆରପଟେ ବାହାରିକି ଯିବ, ତେନ୍ଦୁଲି କଲେକ୍ସନ ପାଇଁକି ନିଆଁ ଲଗାନ୍ତି, ମହୁଲ ଗୋଟେଇବା ପାଇଁ ନିଆଁ ଲଗେଇବେ, ଭିତରେ ରୋଷେଇ କରନ୍ତି, ଯୋଉ ବେଶୀ ମଦ ତିଆରି କରନ୍ତି ସେମାନେ ଯୋଉ ଖାଆନ୍ତି ସେଥିରେ ମଧ୍ୟ ପାଇଁ ନିଆଁ ଲଗାନ୍ତି, ବିଭିନ୍ନ ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରିବା ପାଇଁକି ବି ଲୋକ ନିଆଁ ଲଗାନ୍ତି, ମାଟି ପୋଡ଼ନ୍ତି ତା ଭିତରେ କିଛି ମାଟି ଗ୍ରାମ ଯୋଗାଣ କରନ୍ତି। ଏତେ ସବୁ କାରଣ ଅଛି, ଆପଣ କହୁଛନ୍ତି ମନୁଷ୍ୟକୃତ କାରଣ ଅଛି, କିନ୍ତୁ ମୋର ଆପଣଙ୍କୁ ପ୍ରଶ୍ନ, ଯେଉଁ ସାଧନ ଆମ ପାଖରେ ଅଛି ବନ ବିଭାଗ ପାଖରେ ଅଛି ତାହା ସଫିସିଏଣ୍ଟ କି ବର୍ତ୍ତମାନ ପରିସ୍ଥିତିକୁ ଦେଖି ନିଆଁ ଲିଭେଇବା ପାଇଁ? କଣ୍ଟ୍ରୋଲ କରାଯାଏ, ଫାୟାର ଲାଇନ କଟିଂ କରାଯାଏ, ମେଜର ଯୋଉଗୁଡା ଭଲନରେବୁଲ ଫରେଷ୍ଟ ବ୍ଲକ ଅଛି ତା ଚାରିପଟେ ଫାୟାର କଟିଂ ଫାୟାର ଲାଇନ ପ୍ଲେସିଂ କରାଯିବା କଥା, ଯୋଉଟାକି ନିଆଁ ଯୋଉ ସିଜିନ ପୂର୍ବରୁ ସମର ସିଜିନ ପୂର୍ବରୁ ଏ ଫାୟାର ଲାଇନ ପ୍ଲେସିଂ କଟିଂ ସବୁ ଭଲନରେବୁଲ ଏରିଆରେ କରିବା କଥା। ଯଦି ସେଇଟା କରାଯାଇନଥିବ ତେଣୁ ନିଶ୍ଚୟ ତାର କର୍ତ୍ତୃପକ୍ଷ ଅବହେଳା ପାଇଁ ଯେଉଁମାନେ ଦାୟୀ ସେମାନଙ୍କୁ ଉପରେ ଯୋଉ ଡିପାର୍ଟମେଣ୍ଟାଲ ଆକ୍ସନ ନିଆଯିବା କଥା ନିଆଯିବ, ଏବଂ ଆପଣ ଯାହା କହିଲେ ମୁଁ ମଧ୍ୟ ସେଥିରେ ଏକମତ। ଆମେ ଯୋଉ ବନ ବିଭାଗର ଯୋଉ କାର୍ଯ୍ୟକ୍ରମରେ ନିଆଁ ଲଗେଇଲା ବେଳେ ଲୋକଙ୍କୁ ଧରିବାର ଯୋଉ ସର୍ଭେଲାନ୍ସ କିମ୍ବା ଡିଟେକ୍ସନ କିମ୍ବା ଆରେଷ୍ଟିଂ ସେ ପ୍ରୋସିଜିଓର ଏତେ କଡାକଡି ଭାବରେ ପାଳନ କରାଯାଏ ନାହିଁ, ଏଇଟା ଗୋଟିଏ ସେନ୍ସିଟିଭ ମ୍ୟାଟର, କିନ୍ତୁ ତା ମାନେ ନୁହଁ ଯେ ଯିଏ ନିଆଁ ଲଗାଉଛି ସେ ଯଦି ସେମାନେ ଆସିବେ ସାମ୍ନାକୁ ମାନେ ତାଙ୍କୁ ନ ଧରିବେ ଏଭଳି ବି କାର୍ଯ୍ୟକ୍ରମ ହେଉନଥିବ ବୋଲି ମୁଁ ଭାବୁନି, କିନ୍ତୁ ଯେତିକି ସମ୍ବଳ ସାଧନ ଅଛି ସମ୍ବଳ ନାହିଁ ସାଧନ ନାହିଁ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନାହିଁ। ଅଜୟ ବାବୁ ସେ ସେଇଥିପାଇଁ ବୋଧ ହୁଏ ଇଏ ନିଆଁ ବାପୁଛି। ମୁଁ ଆପଣଙ୍କ ପାଖକୁ ଆଉଥରେ ଆସୁଛି, ପିଣ୍ଟୁ ମାଇତି ଅଛନ୍ତି, ସୀତ ମାଇତି, ଆପଣ ଯେଉଁ କଥା ମୂଳରୁ କହୁଥିଲେ ଯେ ଶିକାର ହେଉଛି, ଆପଣ ଅଭିଯୋଗ କରୁଛନ୍ତି ବନ ବିଭାଗ ଚୁପ୍, ନିଆଁ ଲାଗୁଛି ମଣିଷ ଯାଇ ନିଆଁ ଲଗାଉଛନ୍ତି ବନ ବିଭାଗ ଚୁପ୍, ବନ ବିଭାଗ ପାଖରେ 1ରେ ସମ୍ବଳ ନାହିଁ ସାଧନ ନାହିଁ, 2ରେ ଘଟଣାକୁ ଲୁଚାଇବା ପାଇଁ ଉଦ୍ୟମ ହେଉଛି, 3ରେ ଯେତେବେଳେ ମୟୂରଭଞ୍ଜ SP ଟ୍ୱିଟ୍ କରି ଫଟୋ ସାମ୍ନାକୁ ଆଣିଲେ ଯେ ପୋଲିସ ଯାଇ ନିଆଁ ଲିଭାଉଛନ୍ତି, ତା ଅର୍ଥ ବନ ବିଭାଗ ପାଖରେ ଯେଉଁ ସାଧନ ନାହିଁ ସେ କଥା ତାହା ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ବର୍ତ୍ତମାନ ସରକାର କହୁଛନ୍ତି ଓଡ୍ରାଫ୍ ଟିମ୍ ଯିବେ, ଟାସ୍କଫୋର୍ସ ଗଠନ ହେବ, ଆପଣଙ୍କୁ ଲାଗୁଛି ଏଇ ସ୍ଥିତିରେ ନିଆଁ ଆୟତ ହେବ? ପିଣ୍ଟୁ ବାବୁ, ନିଆଁ ଲାଗିବା ଆଉ ନିଆଁ ଲଗେଇବା ଦୁଇଟା ଅଲଗା ଅଲଗା କଥା, ନିଆଁ ଆପେ ଲାଗୁ କିଏ କିଏ ନିଆଁ ଲଗେଇ ଦଉ, ଯୋଉମାନେ ଦାୟିତ୍ୱରେ ଥିଲେ ସେମାନେ କରୁଥିଲେ କଣ? ସେକେଣ୍ଡ କଥା ହଉଛି ସରକାର ତାର ଗଣମାଧ୍ୟମ ଏବେ ରାଜ୍ୟର ସବୁଠୁ ବଡ କଥା ଶିମିଳିପାଳ ଜଳୁଛି, ରାଜ୍ୟବାସୀ ସମସ୍ତେ ଜାଣିଛନ୍ତି, କଣ ସରକାର ଜାଣିନଥିଲେ? ତାଙ୍କର 30 ଜଣ MLA ଆସିଲେ ମୟୂରଭଞ୍ଜ ଜିଲ୍ଲାରେ ଖେଳ କରେଇଲେ, ଶିମିଳିପାଳ ପାଦସରେ ଗୋଟେ ହୋଟେଲରେ ରହିଲେ ଅରଣ୍ୟ ନିବାସରେ, ସେମାନେ କଣ ସରକାରଙ୍କୁ ଖବର ଦେଲେନି ଯେ ଶିମିଳିପାଳ ଜଳୁଛି? ନା ସରକାର ଜାଣିଥିଲେ ନା ଜାଣିକି ଅଜ୍ଞାନ କରିବାର ମାନେ ରୋଲ କରୁଥିଲେ। କେବେ ଯାଇଥିଲେ 30 MLA? ଖେଳ ଥିଲା 2 ଆସିକି 30 MP MLA ମନ୍ତ୍ରୀ ସବୁ ଆମ ଶିମିଳିପାଳ ପାଦସ ଥିବା ଗୋଟେ ଅରଣ୍ୟ ନିବାସ ହୋଟେଲରେ ରହିଲେ, ମଜ ମଜଲିସ୍ କଲେ, ମାତ୍ର ସେମାନଙ୍କୁ ନଜର ଆସିଲାନି ସେଇଠୁ 1 କିଲୋମିଟର ଦୂରରେ ଶିମିଳିପାଳ ଜଳୁଛି।
କଣ ସେମାନେ ଜାଣିନଥିଲେ ନା ନ ଜାଣିବାର ଅଭିନୟ କରୁଥିଲେ? ସରକାର କଣ ଜାଣିନଥିଲେ? ସରକାର ସବୁ ଜାଣିଥିଲେ, ମାତ୍ର ସରକାରଙ୍କର ବୈମାତ୍ରିକ ମନୋଭାବ ପାଇଁ ଆଜି ଶିମିଳିପାଳ ଜଳୁଛି। ଜଣେ ନଜଣିଆ ଟିମ୍ ଆଜି କଲେ କଣ ସରକାର ଆଗରୁ କରିପାରିନଥାନ୍ତେ? ଯୋଉ ଟିମ୍ କଲେ ସେ ସେଇମାନଙ୍କୁ ରଖିଲେ। ଯଦି 30 ବର୍ଷ ଭିତରେ ନିଆଯାଏ ଶିମିଳିପାଳର ଫରେଷ୍ଟ ଡିପାର୍ଟମେଣ୍ଟର 30 ବର୍ଷର କାର୍ଯ୍ୟକଳାପ ଭିତରେ ଦୃଷ୍ଟି ରଖାଯାଏ ଯେ ଶିମିଳିପାଳର 30 ବର୍ଷ କାର୍ଯ୍ୟଦକ୍ଷତା ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟ ଆସିଲା ପରେ ଶିମିଳିପାଳର ଉନ୍ନତି ହେଇଛି ନା ଶିମିଳିପାଳର ଅବନ୍ନତି ହେଇଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଫରେଷ୍ଟ ଡିପାର୍ଟମେଣ୍ଟରେ କଣ କରୁଛି। ନିଶ୍ଚିତ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟ କଣ କରୁଛି ଏଥିରୁ ସ୍ପଷ୍ଟ ଭାବରେ ପ୍ରତୀୟମାନ ହେଉଛି। ଶେଷରେ ମୁଁ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ବିଶ୍ୱଜିତ ବାବୁ ଆପଣଙ୍କ ପାଖରୁ। ଆଜି PCCF କହୁଛନ୍ତି ଯେ ଆଡ଼ଭାନ୍ସ ଟେକ୍ନୋଲୋଜି ଆମ ପାଖରେ ଅଛି, କିନ୍ତୁ ତା ସତ୍ତ୍ୱେ ସେ କଥା ମଧ୍ୟ ମାନୁଛନ୍ତି ଯେ ମ୍ୟାନ୍ ପାୱାରକୁ ଆହୁରି ବଢ଼େଇବାକୁ ପଡ଼ିବ। ଯଦି ଆଡ଼ଭାନ୍ସ ଟେକ୍ନୋଲୋଜି ଅଛି, ଲୋକ ନାହାନ୍ତି, ତାହେଲେ ବର୍ତ୍ତମାନ ସ୍ଥିତିରେ ଶିମିଳିପାଳରେ ଯେଉଁ ନିଆଁ ଲାଗିଛି ତାହା ଆୟତ ହେବ କେମିତି? ଦେଖନ୍ତୁ, ଶିମିଳିପାଳ ଏବେ ଯେଉଁ ଜଳୁଛି ସେ ନିଆଁ କଣ୍ଟ୍ରୋଲ ହେବ ଦୁଇଟା କାରଣ। ଯେ ଆଇଦର ବର୍ଷା କିଛି ହେବ, ବର୍ଷାରେ ନିଆଁ ମନକୁ ମନେ ବନ୍ଦ ହେଇଯିବ, ନହେଲେ ଯେତିକି ଜଳିବା କଥା ଜଳିଗଲା ପରେ ନିଆଁ ବନ୍ଦ ହେବ ଅଟୋମେଟିକ, କାରଣ ଆଉ ତାକୁ ଇନ୍ଧନ ନଥିବ ଜଳିବା ପାଇଁ। କିନ୍ତୁ ଯେଉଁ PCCF କହୁଛନ୍ତି ଯେ ଆମ ପାଖରେ ଟେକ୍ନୋଲୋଜି ଆଜି ନୁହେଁ, ବହୁତ ବର୍ଷ ହେଲା ଆସିକି ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ଦିନକୁ 2 ଥର ଦେଉଛି ତାଙ୍କ ଆଲର୍ଟ, ଫାୟାର ଆଲର୍ଟ, ଏବଂ ଡାଇରେକ୍ଟ ତାର ଆପ୍ ଅଛି, ସବୁ DFOଙ୍କ ମୋବାଇଲରେ ଅଛି, ଯେଉଁଥିରେ କି ସେମାନେ ଡାଇରେକ୍ଟଲି ପାଉଛନ୍ତି ଆଲର୍ଟ ଯେ କେଉଁ କେଉଁ ଜାଗାରେ GPS ଲୋକେସନ ସହିତ। କିନ୍ତୁ ତାପରେ କ'ଣ ହେଉଛି ସେଇଟା ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ କ'ଣ ଅସୁବିଧା ହେଉଛି ମୁଁ ଆପଣଙ୍କୁ କହିଦେଉଛି, ଲୋକ ଏଙ୍କ ପାଖରେ ନାହାନ୍ତି, ଯେତିକି ବଜେଟ୍ ରଖିବା କଥା ନିଆଁ ଲଢ଼ିବା ପାଇଁ ସେତିକି ବଜେଟ୍ ଏମାନେ ଖର୍ଚ୍ଚ କରୁନାହାନ୍ତି। ମୋ ହିସାବରେ ଯେଉଁ 25 କୋଟି 30 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ କରୁଛୁ, ସେଟା 300 କୋଟି 1500 କୋଟି ଖର୍ଚ୍ଚ କରିବା କଥା। କାରଣ ଯେଉଁ ଜଙ୍ଗଲ ଜଳୁଛି ତାର ମୂଲ୍ୟ ଆପଣ ଯଦି କରିବେ, ତାହେଲେ 30,000-40,000 କୋଟି ଟଙ୍କା ଜଙ୍ଗଲ ସବୁ ବର୍ଷ ଓଡ଼ିଶାରେ ଆମେ ହରେଇ ବସୁଛୁ ନିଆଁ ପାଇଁ। ତେଣୁ 30,000-40,000 କୋଟି ଟଙ୍କା ଜଙ୍ଗଲ ବଞ୍ଚିବା ପାଇଁ ଆମକୁ 300-500 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଅସୁବିଧା କ'ଣ ଅଛି? ସେଟା ବି ପଇସା କ'ଣ ନାହିଁ ଆମ ପାଖରେ? ଅଛି ନିଶ୍ଚିତ ଭାବରେ, କାମ୍ପା ବଜେଟ୍ ଅଛି, ବିଭିନ୍ନ ବଜେଟ୍ ଅଛି, କିନ୍ତୁ କାମ୍ପା ପଇସା ସେମାନେ ପ୍ଲାଣ୍ଟେସନ୍ କରିବେ, ଟୁରିଜମ୍ କରିବେ, ବେକାର ଜିନିଷରେ ଖର୍ଚ୍ଚ କରିବେ। କିନ୍ତୁ ସମୟ ସରି ଆସୁଛି, କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଯେ ଆମ ପାଖରେ ସାଧନ ଅଛି ବୋଲି ଆପଣ କହୁଛନ୍ତି, ଟଙ୍କା ଅଛି କିନ୍ତୁ ଆନ୍ତରିକତା ନାହିଁ, ସେଇଥିପାଇଁ ବୋଧ ହୁଏ ଶିମିଳିପାଳରେ ସେଇଆ ହେଇଛି ଯେ ସରକାର ଜାଣିଥିଲେ ମଧ୍ୟ ଏ ଘଟଣାକୁ ଲୁଚାଇବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ଆମ ପାଖରେ ଆଡ଼ଭାନ୍ସ ଟେକ୍ନୋଲୋଜି ମଧ୍ୟ ଅଛି, ସମସ୍ତଙ୍କ ପାଖକୁ DFOମାନଙ୍କୁ ସେ ଆପ୍ରେ ଖବର ଯାଉଛି ନିର୍ଦ୍ଦିଷ୍ଟ ଭାବରେ, GPS ସିଷ୍ଟମରେ ଇଏ ଆଲର୍ଟ ମଧ୍ୟ ଆସୁଛି କେଉଁ ଜାଗାରେ ନିଆଁ ଲାଗିଛି। ଯଦି ଖବର ଆସୁଛି ଆମ ପାଖରେ ଲୋକ ନାହାନ୍ତି ଯେ ସେ ସ୍ଥାନକୁ ପଠାଇକି ତାକୁ ଲିଭାଇବା ପାଇଁ, ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ଯେ ନିଆଁକୁ ଆୟତ କରାଯିବା ସମ୍ଭବ କି? ଯେଉଁ ଟାସ୍କଫୋର୍ସ ଗଠନ କରାଯାଇଛି, ଏ ଟାସ୍କଫୋର୍ସ ଏଇ ନିଆଁକୁ ଆୟତ କରିପାରିବ କି ନା ବର୍ଷା ହିଁ ଏକମାତ୍ର ଭରସା? ସମୟ କହିବ ଯେ ଯଦି ବର୍ଷା ହେଉଛି ତାହେଲେ ନିଆଁ ଆୟତ ହେବ ନା ଟାସ୍କଫୋର୍ସ ଯାଇକି ଓଡ୍ରାଫ୍ ଟିମ୍ ଯାଇକି ଏ ନିଆଁକୁ ଆୟତ କରିବ? ସମୟ ସରିଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଶ୍ନକାଳକୁ ୱେଟ୍ ରଖିବା, ନମସ୍କାର।